आदि अनादि अनंत आत्मेभ्यो भगवते अवधूत वायापागला देवाय नमो नमः। जय जय अन्नपूर्णे गिरिराज नंदिनी जय जय देव महेश सुखानंद दायिनी जय जय गजवदन षडाननक भ्राता जगत जननी भवानी अटुतु सिद्धिदाता आदि मध्य अवसान ही नाही तोहर मात वेद न जाणई महिमा जेणु अटे अमित भव मध्यरे तु विभव पराभवकारिणी विश्वविहारिणी मातग विश्वजनमहिनी पतिव्रता नारी मध्यरे तु हि अटु प्रथमा କହିବାକୁ ଶେଷ ଅକ୍ଷମ ତୋର ଗୁଣ ଗାରିମା ତୋର ସେବା କଲେ ଧର୍ମାର୍ଥ କାମ ମୁଖ୍ୟ ମିଳଇ ପୂଜି ତବ ପଦ ପଙ୍କଜ ଜୀବ ସୁଖ ଲଭଇ ସକଳ ଜୀବକୁ ଗ୍ରାସୁ ତୁ ତତେ ନ ଜାଣେ କେହି ତୋର ଦୟା ଯାକୁ ହୁଅଇ ସଂସାରୁ ସେ ତରଇ ମା ମା ବୋଲି କହିଲେ ଅତି ଆତୁରେ ଶୁଣୁ ଅନ୍ୟ ଭାବେ ତତେ ଦେଖିଲେ ତୁହି ମୋର ମେହାଣୁ ତତେ ସେବା କଲେ ପିତାଙ୍କୁ ଦେଉ ତୁହି ଦେଖାଇ ମାୟା ଉହାଡ଼ରେ ଘୁଡ଼ାଇ ଅଛୁ ଶକତି ହୋଇ ଜୟ ଜୟ ଶକ୍ତି ରୂପିଣୀ ସର୍ବହୃଦବାସିନୀ ଘରେ ଘରେ ବାସ କରିଛୁ ଲକ୍ଷ୍ମୀ ରୂପେ ଜନନୀ ଗୁରୁ ପଦ କଞ୍ଚେ ଅଟଇ ଯେଉଁ ଲୋକ ମଧୁପ ବେଦ ବେଦାନ୍ତରେ ତାହାକୁ କହିଥାନ୍ତି ନିଷ୍ପାପ ଜୀବନର ଗତି ସର୍ବଦା ଅଟେ ଈଶ୍ୱରାଧୀନ ଜାଣି ଶୁଣି କିମ୍ପା ବ୍ୟାକୁଳ ହୁଏ ତହିଁରେ ମନ ବିଷୟ ଆସକ୍ତ ସାଧକ ସିଦ୍ଧ ଏ ତିନି ଜ୍ଞାନୀ ଭକତରେ ଲେଖା ଅଟନ୍ତି ବେଦ ଅଛି ବଖ୍ୟାଣୀ ମାତ୍ର ଈଶ ପ୍ରେମ ବିନାଟି ଜ୍ଞାନ ନୁହଁ ଜ୍ଞାନ কণ্ঠধার বিনে যেসনে জলে চলই জান দুঃখ সুখ হানি লাভটি ঘটে কর্মানুসারে কৃত কর্ম শুভাশুভকু কর্তা ভুগে বিধিরে সর্বশির পরে বসই ସେହି ଈଶ୍ୱର ଆଜ୍ଞା ଉତ୍ପତ୍ତି ପାଳନ ପ୍ରଳୟ କରି ଦେଖାଏ ପ୍ରଜ୍ଞା ମୂଢ଼ ଜନ ସେହି ଅଟଇ ଯେହୁ ହରି ବିମୁଖ ମୋହ ମାୟାରେ ସେ ଜଡ଼ିତ ତାର କାହିଁଛି ସୁଖ ବିଭୁ ପାଦ ପଦ୍ମ ଜନମେ ଜନ୍ମେ ନିୟ ଶରଣ ଘୁଞ୍ଚିବ ବିବିଧ ଯାତନା ଜାତ ହୋଇବ ପ୍ରେମ ପତିବ୍ରତା ଧର୍ମ ପାଳନେ ନାରୀ ଲଭଇ ଗତି ଏକ ଈଶ୍ୱରଙ୍କ ପୂଜାରେ ଜୀବ ପାଏ ମୁକତି କଳି କାଳ ଅଟେ ବିଷମ ହେବ ତହୁଁ ଉତ୍ତୀର୍ଣ୍ଣ ଜ୍ଞାନ ଧର୍ମ ଯୁଗ ଜପାଦି ତେଜି କର ଭଜନ କିଛି ନ କରିବା ଅକର୍ମ କିଛି କରିବା କର୍ମ ସମ ନ କରିବା କରିବା ନାମ ଅଟେ ବିକର୍ମ ଜ୍ଞାନ ନୁହେଁ ପାଠ ଶ୍ରବଣେ ତର୍କେ ଥାଏ ଯା ମନ ଜୀବ ଥାଉ ଥାଉ ମରନ୍ତି କାମ ଫାନ୍ଦେ ପଡ଼ିଣ ଶ୍ରୁତି ସ୍ମୃତି ଆଦି ପୁରାଣ ସଦା କାଳେ ଭଣନ୍ତି
ମହଟି ବିପିନ ଅଟଇ ମଧୁ କାମ ପ୍ରଭୃତି ଜପ ତପ ଆଦି ନିୟମ ସବୁ ଅଟଇ ସାର କାମନା ଗ୍ରୀଷମ କରଇ ତହୁଁ ଶୋଷଣ ନିର କ୍ରୋଧ ମନ୍ଦ ଲୋଭ ମତ୍ସର ଜଳ ଜନ୍ତୁ ସକଳ କାମନାଟି ଦିଏ ଆନନ୍ଦ ହଇ ବରଷା କାଳ ଦୁର୍ବାସନା ଗଣ ଅଟନ୍ତି ପୁଣି କୁମୁଦପନ୍ତି ଶରତ ଋତୁଟି ତା ପକ୍ଷେ ସଦା କାମ ବୋଲାନ୍ତି ସକଳ ଧରମ ଅଟଇ କମଳର ସମାନ କାମ ହିମ ଋତୁ ରୂପରେ କରିଥାଏ ଦହନ ପାପଟି ଉଲୁକ ଅଟଇ ଏହି ଭବ ବଣରେ ନିବିଡ଼ ରଜନୀ କାମନା ତହିଁ ବୁଲେ ପ୍ରେମରେ ବୁଦ୍ଧି ବଳ ପୁଣି ସତ୍ୟତା ସବୁ ଅଟନ୍ତି ମୀନ କାମନା ବଡ଼ସି କରଇ ହେଳେ ତାରଣ ବଣ ସକଳ କ୍ଷେତ୍ରରେ କାମନା ଅଟେ ଦୁଃଖଦାୟକ ତାହାକୁ ବର୍ଜନ କରିଲେ ରହେ ସଂସାରେ ଟେକ କାମ କ୍ରୋଧ ଲୋଭ ମଦାତି ଏହି ଷଡ଼ ବିକାରେ ତେଜିଣ ସାଧୁଏ ଚଳନ୍ତି ନିତ୍ୟ ପ୍ରେମ ପଥରେ ପାପରୁ ରହିତ ହଇନ ହୁଅନ୍ତି ନିଷ୍କାମ ମତି ଧନ ପ୍ରତି ଲୋଭ ନ ରଖି ସୁଖେ ଥାନ୍ତି ମାତି ସତ ଅସତକୁ ଜାଣି ସେ ହୋଇଥାନ୍ତି ପଣ୍ଡିତ ଇନ୍ଦ୍ରିୟ ମାନଙ୍କୁ ଦଳି ସେ ହୁଅନ୍ତି ଯୁଗରେ ରତ ସାବଧାନ ମାନଦାୟକ ମଦ ବିହୀନ ହଇ ଧୈର୍ଯ୍ୟ ଧାରଣା ବଳରେ ଭକ୍ତି ପଥେ ଚଳଇ ସଂସାର ଦୁଃଖରୁ ରହିତ ସବୁ ଗୁଣ ଆକାର ସନ୍ଦେହ ବିନାଶୀ ସଜନ ଭଣେ ଈଶ ପୟର ନିଜ ଗୁଣ ଗ୍ରାମ ଶ୍ରବଣେ ସଂକୁଚିତ ହୁଅଇ ପର ଗୁଣ ଗଣ ଗ୍ରହଣେ ମନେ ସୁଖ ଲଭଇ ସାଧୁ ସବୁ ଯିବେ ହୁଅଇ ଶାନ୍ତ ସୁଖ ଭବନ ଦର୍ଶନ କଲେ ତାହାକୁ ଭ୍ରମ ତେଜଇ ମନ ଜପ ତପ ବ୍ରତ ସଂଯମ ଯମ ନିୟମ ସମ ପାଳି ସାଧୁ ଗୁରୁ ଗୋବିନ୍ଦ ପଦେ ରଖଇ ମନ ଶ୍ରଦ୍ଧା କ୍ଷମା ଦୟା ମୈତ୍ରୀ ଭାବ କ୍ରମେ ବଢାଇ ଜୀବନ୍ତେ ମୁକତ ହୁଅନ୍ତି ମହପାଶ କଟାଇ ତ୍ୟାଗ ବିବେକର ସଙ୍ଗରେ ସାଧୁ ସେ ବିଜୟୀ ବିନା ପ୍ରୟୋଜନେ ପରର ହିତେ ବ୍ରତୀ ହୁଅଇ ଯେପରି କୁଠାର ସୁବାସ ଘେନେ ହାଣି ଚନ୍ଦନ ଦୁରୁଜନ ହିତ କରଇ ହେଲେ ସୁଜନ ଜନ ବୃକ୍ଷ ପରି ହଇ ସହିଷ୍ଣୁ ଛାୟା ଦାନ କରଇ ଛେଦନକାରୀକେ ଆସିଲେ ଦୁଃସତାନ ଧରଇ ବିଷୟା ବିଷରେ ନିମଜ୍ଜି ଥାଏ ସାଧୁ ନିରୋଳେ ପର ଦୁଃଖ ସୁଖେ ମଜିବା ମହାବରତ ପାଳେ ଶତ୍ରୁ ମିତ୍ର ଦେଖେ ସମାନ ଭେଦ ନଥାଏ ତାର ଲୋଭ ଅମରସ ହରସ ଭୟ ଦଳନେ ବୀର କୁମଳ ଚିତ୍ତ ଯେ ହଇନ ଦିନେ ଦୟା କରଇ ମନ କର୍ଣ୍ଣ ଆଉ ବଚନେ ମାୟା ରହିତ ହଇ କାମକୁ କରି ସେ ସେବକ କରେ ନାମ ଭଜନ ଶାନ୍ତି ତ୍ୟାଗ ନମ୍ର ହର୍ଷର ହୋଇଥାଏ ଭବନ ଶୀତଳ ସରଳ ଭାବରେ ହୁଏ ସବୁରି ମିତ୍ର ଭରସି ସକଳ ସ୍ଥାନରେ
करे जन पवित्र निंदा प्रशंसाକୁ ସମାନେ କରୁଥାଏ ମମତା ସୁଖଦ ସୁନ୍ଦର ସଜନ ଭଜେ ଜଗତ ପିତା ସନ୍ଥ ସଙ୍ଗ ସମ ସୁଖଟି ମିଳେ ନାହିଁ ଜଗତେ ଅସନ୍ଥ ସଙ୍ଗର ମିଳନ ଦିଏ ଦୁଃଖ ନିରତେ ସନ୍ଥ ଜନ ସମ ମହିରେ करे ଧୌତ ପାପ କାଳେ ହେ ସମୁଦ୍ରେ ମିଶିନ ଧରେ ଆପଣା ରୂପ ପରର ଉନ୍ନତି ଦେଖିଣ ଯେହୁ ଜଳଇ ନୀତି ଅସାଧୁ ପଦବୀ ସେ ଲୋଭେ କଳୁଷିତତା ମତି କପଟି କୁଟିଳ ନିର୍ଭୟ କାମ ଲୋଭ ଅଧୀନ ହଇ ସେ କରଇ ଅହିତ ହିତକାରୀ ଯେ ଜନ ପୟ ମୁଖ ବିଷ କୁମ୍ଭଟି ଅଟେ ସଦା ଦୁର୍ଜନ ନିବାସ କରିଲେ ତା ସଙ୍ଗେ ଧ୍ରୁବ ହୁଏ ମରଣ ପର ନାରୀ କରି ହରଣ ପରେ ଦ୍ରୁହ ଚିନ୍ତନ୍ତି ପର ଧନ କରି ଲୁଣ୍ଠନ ପର ନିନ୍ଦା ରଟନ୍ତି ଆପଣାର ଭ୍ରମ ସର୍ବଦା ସତ୍ୟ ବୋଲି ଭାବନ୍ତି ବୁଝି ନ ପାରି ଯେ ସଙ୍ଗତ ଅସଙ୍ଗତେ ଗଣନ୍ତି ପିତା ମାତା ଗୁରୁ ଗୌରବ କେବେ ମାନନ୍ତି ନାହିଁ ମନ୍ଦ କର୍ମେ ପଟୁ ଯେଣୁ ସେ ଭଲ କଟୁ ଲାଗଇ ଆପଣା ଉଦର ପୋଷି ସେ ଶ୍ୱାନ ପରି ବୁଲନ୍ତି ଗତି ମୁକ୍ତି ମଣି ନାରୀକୁ ତା ସେବକ ହୁଅନ୍ତି ମୁଖେ ବ୍ରହ୍ମ ଜ୍ଞାନ କହନ୍ତି ଧରି ଅଧର୍ମ ନୀତି ଯୁକ୍ତି ତର୍କ ପ୍ରଶ୍ନ ଉତ୍ତରେ କୌତୁକ ମଣନ୍ତି ଏହିପରି ଖଳ ଦୁର୍ଜନ ତିନି ଯୁଗେ ନଥିଲେ ହଇଲେ ପ୍ରକଟ କଳିରେ ନାନା ଦଳ ମଣ୍ଡଳେ ମୃତ୍ୟୁ ଭୟ ପ୍ରଦ ଅଟଇ ସଦା ସେହି ଲୋକର କି କଲି କି ହେଲା ଭାବଇ ଥାଇ କାଳ ପାଶର ସମସ୍ତଙ୍କ ହିତକାରୀ ଯେ କେବେ ଦୁଃଖୀ ହୁଏ କି ସ୍ପର୍ଶ ମଣି ଅଛି ଯାହାର ଅଟେ ଦରିଦ୍ର ସେ କି କାମନା ପୋଷଣ କରିନ କେବା ନୁହେଁ ମଳିନ ପର ପ୍ରତି ଦ୍ରୁହ ଆଚରି କାର ନିଶଙ୍କ ପ୍ରାଣ ବଂଶ ବା କାହାର ରହଇ ବ୍ରହ୍ମେ ଅପରାଧ କରି ସୁମତି ବା କାହୁଁ ହଇବ ଖଳ ସଙ୍ଗେ ବିହରି ଅନୀତି ଆଚରି ରାଜାଏ କାହୁଁ ନିର୍ଭୟ ହେବେ ଶ୍ରୀହରି ଚରିତ୍ର ବ୍ୟତୀତ ଅଗ କେବା ନାସିବେ ପରମାର୍ଥ ତତ୍ତ୍ୱ ଜାଣିଲେ ସଂସାରେ କେ ଯୋଡ଼େ କି ଯେଉଁ ଜନ ପର ନିନ୍ଦୁକ ତାର ସୁଖ ଥାଏ କି ପୁଣ୍ୟ ଆଚରଣ ନ କଲେ କିଏ ପାଏ କି ଯଶ ଅପଯଶ କାହୁଁ ଲଭିବ କରେ ଯେ ପାପ ନାଶ ହରି ଭକ୍ତି ସମ ଲାଭ ବା କିସ ଅଛି ଜଗତେ ଶ୍ରୁତି ପୁରାଣରେ ଏକଥା ସଦା ଭଣନ୍ତି ସନ୍ଥେ ନର ତନୁ ପାଇ ଶ୍ରୀ ଗୁରୁ ଭଜେ ନାହିଁ ଯେ ଜନ ହତଭାଗା ତାର ସମାନ ଆଉ କେ ଅଛି ପୁଣ କ୍ରୋଧ ସମ ଆଉ ପାତକ କହ କିଏ ଜଗତେ ଦୟା ବିହୀନରେ ଅପର ଧର୍ମ ଅଛି କେଥେ ନାରାୟଣେ ଭକ୍ତି ନ କରି ଯେହୁ ଧରେ ଅନ୍ୟକୁ ବିନା ନୌକାରେ ଯେ ସନେ ତରି ବସେ ସିନ୍ଧୁକୁ ବୁଢ଼ା ଶୁଆ ପକ୍ଷେ ଶିକ୍ଷାଟି ହୁଏ ନାହିଁ ସମ୍ଭବ ସେହିପରି ବୃଦ୍ଧ ବୟସେ ଧର୍ମ କଥା ଜାଣିବ ସହଜରେ ନଈ ପଡ଼ଇ ହେଲେ ମାଂସ କୁମଳ ଭାଙ୍ଗିଯାଏ ପୁଣି ବାଉଁଶ ହୋଇଗଲେ ପାକଳ ଈଶ୍ୱରଙ୍କ ପ୍ରତି ଧାବିତ
ହୁଏ ଯୁବା ହୃଦୟ, ବୃଦ୍ଧର ହୃଦୟ କଦାପି ନୁହେଁ ଈଶ୍ୱରେ ଥୟ। ବାଳକାଳେ ଯାହା ନୁହଁଇ ନୁହେଁ ପାଚିଲା ବାଳେ, ବାଲ୍ୟକାଳେ ଧର୍ମ ଧନକୁ କର ସଞ୍ଚୟ ହେଳେ। ক্ষুদ্র কীট উই করই যেনে বল্লিক ঘর, খরা বরষারে নুহই ক্ষয় কেবে তাহার। অଳপে অଳপে মনকু দিয় ধরম পথে, কাଳେ সুখ তাপ কটাই শান্তি লভিব চিতে। দিয়াশিলি উদা হইলে কেবে জଳଇ ନାହିଁ, শুখিলা ଥିଲେ ତା ସହଜେ ଘର ଶଣେ ଜଳଇ। ତଥା ଧନ ଜନେ ଏ ମନ ଲାଳାୟିତ ହଇରେ, ଉଜ୍ଜ୍ୱଳିତ ନୁହେଁ କଦାପି ଈଶ୍ୱରଙ୍କ ପ୍ରେମରେ। ଘରେ ଯେଉଁ ପରି ମୁରବି ଧରେ ନାନା ଉପାଧି, କାହାର ସେବା ବା ଗେରସ୍ତ ଭାଇ ସହି ସମୁଦି। ଈଶ୍ୱର ଜଗତେ ସେପରି ଭକ୍ତ ପକ୍ଷେ ଅଟନ୍ତି, ନାନା ସ୍ଥାନେ ନାନା ନାମରେ ଲୀଳା ଖେଳା କରନ୍ତି। ଖେଳଣା ପାଇଣ ଯେ ସନେ ଶିଶୁ ଗଣେ ଖେଳନ୍ତି, ଧନ ରତ୍ନ ପାଇ ତେସନେ ଜନେ ମୁଗ୍ଧ ହୁଅନ୍ତି। ନହିଲେ ଚୂଡ଼ାନ୍ତ ଦୁର୍ଦ୍ଦଶା ନୁହେଁ ବିଭୁ ଦର୍ଶନ, ସହଜେ ମିଳିବା ଧନ କି ଧରା ଦେବ ବହନ। ପିପାସା ଯାହାର ହୃଦୟେ ବଳବତୀ ନୁହଁଇ, ସେହି ଏକା ଜଳ ସୁଗୁଣ ଦୁରୁଗଣ ବାରଇ। ସେହିପରି ଧର୍ମ ପିପାସା ଯାର ନୁହଁଇ ବଡ଼, ଭ୍ରମି ଭିନ୍ନ ଭିନ୍ନ ଧରମେ ଭାଜେ ତାହା ତ ଗୁଡ଼। ଶରୀରଟି ଯନ୍ତ୍ର ଅଟଇ ତହିଁ ଯନ୍ତ୍ରୀ ଈଶ୍ୱର, ରଥାକାର ଅଟେ ଦେହ ସେହି ସାରଥି ସାର। ଆଦେଶ ଯେପରି ସେ ଦିଏ ମୁହିଁ ତାହା କରଇ, ଯାହା କହେ ଥାଇ ହୃଦୟେ ତଥା ଭାସଇ ମୁହିଁ। ମାନସନ ମାନ ଯେପରି ସେହି ବତାଉଥାଏ, ତାହାକୁ ଆଚରି ଲୁକରେ ଭଲ ମନ୍ଦ ବୋଲାଏ। ମିଶ୍ରି ସରବତ ଯେ ଜନ ଆସ୍ୱାଦନ କରଇ, ଗୁଡ଼ ପଣାରେ ତା ମନ କି କେବେ ତୃପ୍ତ ହୁଅଇ। ପବିତ୍ର ହୃଦୟେ ଯେହୁ ବା ତାଙ୍କୁ ଭକ୍ତି କରିଛି, ଲୁକ ଦେଖାଣିଆ ଭାବରେ କରେ ନାହିଁ ସେ କିଛି। ଯେବା ହୁଏ ସରକାରଙ୍କ ପରି ଏକାଗ୍ରଚିତ୍ତ, ସୁମରି ବିଭୁଙ୍କୁ ସର୍ବଦା କରେ ଜନମ ସାର୍ଥ। ହବିଷାନ୍ନ କରି ଭକ୍ଷଣ ନାହିଁ ଈଶ୍ୱରେ ପ୍ରେମ, ତାହା ପକେ ସେହି ଅନ୍ନ ଯେ ଗୋରୁ ମାଂସ ସମାନ। ଗୋମାଂସ ଭକ୍ଷଣେ ଅଛଇ ଯାର ଭକ୍ତି ବିଭୁରେ, ଅଟଇ ସେ ଖାଦ୍ୟ ସାତ୍ତ୍ୱିକ ସେହି ଲୁକ ପକ୍ଷରେ। ଖେଳନା ପାଇଲେ ଯେ ସନେ ପିଲାମାନେ ଖେଳନ୍ତି, ମା ଦରଶନ ପାଇଲେ ଶୀଘ୍ର ତାକୁ ତେଜନ୍ତି। ସେହିପରି ଧନ ସମ୍ମାନ ପାଇ ଲୁକ ଜଗତେ, ବିଶ୍ୱକର୍ତ୍ତାଙ୍କୁ ଭୁଲିଣ ତହିଁ ରମେ ନିରତେ। ବିଭୁ ଦରଶନ ଯେ ଲୋଭେ ତେଜେ ସେ ଧନ ଜନ, ନୀତି ତାହା ଭାବି ଅଳିକ ତହିଁ ନୁହେଁ ମଗନ। ଧୂଳି ସମ ଭାବେ ଅଟଇ ଯେତେ ଧନ ଦରବ, ବିଶ୍ୱ ପିତା ମାତା ଆଜ୍ଞାରେ ହୁଏ ଭୂଷିତ ଜୀବ। ବଡ଼ଇ କଟାକ୍ଷ ତାଙ୍କର ଯଦି ସନ୍ତାନ ପ୍ରତି, ଧୂଳି ପୁଛା ପୁଛି ପଣତେ ତାକୁ ଘରେ ନିଅନ୍ତି। ଯେ ସନେ ପରଶ ସଂଯୁଗେ ଲୁହା ହୁଅଇ ସୁନା, ସୁନା ହୋଇଗଲେ ନୁହଁଇ କେବେ ଲୁହାରେ ଗଣା।
ଯେଉଁ ଜନ ତଥା ହୁଅଇ ଭକ୍ତ ତାହା ଦୟାରେ ନୁହେଁ ସେ ଓ ଭକ୍ତ କେବେ ହେ ବଣେ ଅବା ସଂସାରେ ପଙ୍କେ କଲିକତ୍ରା ସମାନ ସିଦ୍ଧ ମାନେ ଅଟନ୍ତି ସଂସାରେ ଥିଲେ ହେ ଜଡ଼ିତ ତହିଁ କେବେ ନୁହନ୍ତି ସଂସାରେ ଥିଲେ ହେ ଜଡ଼ିତ ତହିଁ କେବେ ନୁହନ୍ତି ସଂସାରେ ଥିଲେ ହେ ଜଡ଼ିତ ତହିଁ କେବେ ନୁହନ୍ତି।